ହାଏ, ମୁଁ ଚିରଞ୍ଜୀବ ସ୍ୱାଇଁ। ଆମ ସମସ୍ତଙ୍କର ଗୋଟେ ଲାଇଫ୍ରେ ଗୋଟେ ଥାଏ ସ୍ୱପ୍ନ କି ଆମେ ବି ସକ୍ସେସଫୁଲ୍ ହବୁ। ସମସ୍ତେ ଜଷ୍ଟ ସ୍ୱପ୍ନଟା ହିଁ ଦେଖନ୍ତି। ସ୍ୱପ୍ନଟା ମୋ କହିବା ଅନୁସାରେ ସେଇଟା କି ଯେଉଁଟାକି ଆମେ ରାତିରେ ମାନେ ଶୋଇଲା ବେଳେ ହିଁ ଆମେ ସ୍ୱପ୍ନ ଦେଖନ୍ତି। ଆମକୁ କ'ଣ ଦରକାର ନା ଜୀବନରେ ଆମର ଗୋଟେ ଏମ୍ ଦରକାର, ଯେଉଁଟାକି ଆମେ ଆଚିଭ୍ କରିବା। ମାନେ ଆଗାମୀ 10ରୁ 15 ବର୍ଷ ପରେ ଆମେ କ'ଣ କରିବା? ସମସ୍ତେ ଭାବନ୍ତି କି ଆମେ ସକ୍ସେସଫୁଲ୍ ହବୁ। ଆରେ ଭାଇ, କେମିତି ହବ? ପାଥ୍ କ'ଣ? କ'ଣ ବନିବାକୁ ଚାହୁଁଛ? ତମ ଲାଇଫ୍ରେ ତମେ ସକ୍ସେସଫୁଲ୍ କେମିତି ହେବାକୁ ଚାହୁଁଛ? ତମେ କହୁଛ କି ଖାଲି ସକ୍ସେସଫୁଲ୍ ହବୁ, ବଟ୍ କେମିତି ହବୁ? ଆଜି କ'ଣ କରୁଛ ଯାହାଫଳରେ କି ତମେ ଆଗକୁ ସକ୍ସେସଫୁଲ୍ ହବ? ସେଇଟା ତ କିଛି ଦେଖାଯାଉନି ନା ତମ ଲାଇଫ୍ରେ। ଯେମିତିକି ମୁଁ ଏବେ ଯିବି ଏୟାରପୋର୍ଟ ଆଉ ଯାଇକି ଏୟାରଲାଇନ୍ରେ ପଚାରିବି, "ମୋତେ ଗୋଟେ ଟିକେଟ୍ ଦିଅ।" ସେମାନେ ମୋତେ କ'ଣ କହିବେ ଜାଣିଛନ୍ତି? "ଏ, ପାଗଳ ହେଇଯାଇଛି ଲୋକଟା। ଆରେ ଭାଇ, ଯିବ କେଉଁଠିକି କୁହ ତ ଫାଇନାଲ୍।" ତ ମୋତେ କହିବା ଦରକାର କି ମୁଁ ଭାଇ ଏଇଠିକି ଯିବି ଆଉ ତ ମୋ ଡେଷ୍ଟିନେସନ୍ ଏଇଟା, ମୋତେ ସେଇ ଜାଗାର ଟିକେଟ୍ ଦିଅ। ସେମିତି ଆପଣ ଆପଣଙ୍କ ଲାଇଫ୍ରେ କେଉଁଠିକି ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣ କିଛିଟା କ୍ୱେଶ୍ଚିନ୍ସ ପଚାରି ପାରିବେ ନିଜକୁ। ଯେମିତିକି ଆଗାମୀ 10ରୁ 15 ବର୍ଷ ପରେ ମୋତେ ଯେଉଁ ଭ୍ୟାକେସନ୍ ମିଳିବ, ମୁଁ ଆଉ ମୋ ପରିବାର କେଉଁ ଜାଗାକୁ ବୁଲିବାକୁ ଯାଇପାରୁଥିବୁ, କେଉଁ ଭଲ ଭଲ ଜାଗା ଆମେ ବୁଲିବାକୁ ଯାଇପାରୁଥିବୁ, କେଉଁଠି ଆମେ କେଉଁ ରେଷ୍ଟୁରାଣ୍ଟରେ ଯାଇକି ଆମେ ଖାଉଥିବୁ, ମୋ ଘର ଆଗରେ କେଉଁ ଗାଡ଼ି ଥୁଆ ହେଇଥିବ, ମୋ ଘର କେତେ ବଡ଼ ହେଇଥିବ, ମୋ ଫ୍ୟାମିଲି, ମୋ ରିଲେସନସିପ୍ କେତେ ଭଲ ଚାଲିଥିବ, ମୁଁ କେତେ ଟଙ୍କା ଇନକମ୍ କରୁଥିବି, ଆମ ସୋସାଇଟି ପାଇଁ ମୁଁ କ'ଣ ଏମିତି କରିଥିବି। ଆଉ ନା ଜୀବନରେ ନିଜର ପ୍ୟାସନ୍ଟାକୁ ହିଁ ନିଜର ପ୍ରଫେସନ୍ ବନେଇବା ଦରକାର। କେମିତି ନା ଗୋଟେ ଗୋଟେ ଲୋକ ଥାଆନ୍ତି ଯେଉଁମାନଙ୍କୁ କି ଟିଚିଂ ବହୁତ ବଢ଼ିଆ ଲାଗେ। ଯେମିତିକି ସେ ଲୋକଙ୍କୁ ତୁମେ କେତିକି ବି ପଇସା ଦେଇଦିଅ, ତାଙ୍କୁ ଆକ୍ଚୁଆଲି ତାଙ୍କ ପ୍ୟାସନ୍ଟା ହିଁ ଟିଚିଂ। ଆଉ ସେଇମାନେ ଯଦି ତାଙ୍କ ପ୍ୟାସନ୍ଟାକୁ ହିଁ ତାଙ୍କର ପ୍ରଫେସନ୍ ବନେଇଦେଲେ ନା, ସେମାନେ ବହୁତ ବଢ଼ିଆ ଟିଚର୍ ହେଇଯିବେ। ଗୋଟେ ଗୋଟେ ଲୋକଙ୍କୁ ମେଡ଼ିକାଲ ଲାଇଫ୍ ଆଉ ମେଡ଼ିକାଲର ଯେଉଁ ଫିଲ୍ଡଟା ନା ବହୁତ ବଢ଼ିଆ ଲାଗେ। ସେମାନେ କିଛି ବି ପଇସା ମିଳୁ ନ ମିଳୁ, ତାଙ୍କୁ ଆକ୍ଚୁଆଲି ତାଙ୍କ ପ୍ୟାସନ୍ ସେଇଟା। ତ ସେମାନେ ବହୁତ ଭଲ ଡକ୍ଟର ହେଇପାରିବେ ଯଦି ସେମାନେ ମେଡ଼ିକାଲ ଲାଇନରେ ଗଲେ। ସେମିତି ଆମକୁ ନା ଆମ ଜୀବନରେ ଆମ ପ୍ୟାସନ୍ଟାକୁ ହିଁ ଆମର ପ୍ରଫେସନ୍ ବନେଇବା ଦରକାର ଆଉ ଆମକୁ ଗୋଟେ ଏମ୍ ରଖିବା ଦରକାର ଆଉ ଏମ୍ଟାକୁ ନା ସବୁବେଳେ ହାଇ ରଖିବା ଦରକାର। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଗୋଟେ ଏକ୍ଜାମ୍ ହୁଏ କି କିଛି ହୁଏ, ଆମେ ସବୁବେଳେ ଟାର୍ଗେଟ୍ କ'ଣ ରଖନ୍ତି? "ଆରେ ଭାଇ, ମୋର 95% ରହିଯାଉ।" ରୁହେ କେତେ? 90, 92। ସେମିତି ଆମେ କେତେବେଳେ ଆମ ଏମ୍ର ଉପରକୁ ଯାଇପାରନ୍ତିନି, ଏମ୍ର ପାଖାପାଖି ହିଁ ଆମେ ରୁହନ୍ତି। ତ ସେଥିପାଇଁ ନା ଜୀବନରେ ସବୁଠୁ ବଡ଼ ଏମ୍ ରଖିବା ଦରକାର। ଯେତେ ବଡ଼ ଏମ୍ଟା ରଖିବେ, ସେଇ ଅନୁସାରେ ଆପଣମାନେ ଆଚିଭ୍ କରିପାରିବେ, ତା ପାଖାପାଖି ଆପଣ ଆଚିଭ୍ କରିବେ। ଭାବିବେ ଲାଇଫ୍ରେ, "ହଁ ଭାଇ, ଟିକେ ପଇସା ପତ୍ର କମେଇ ଦିଏ, ଏ ଚଳିଯିବ।" ନା, ଜୀବନରେ ସବୁବେଳେ ସେମିତି ଅନ୍ୟ ପାଞ୍ଚ ଲୋକଙ୍କ ଭଳିଆ ହେଇକି ରହିଯିବେ। ଜୀବନରେ ବଡ଼ ମାନେ ଯେତେ ବଡ଼ ଏମ୍ ଭାବିପାରିବେ। ଗୋଟିଏ ତ ଜୀବନ ମିଳିଛି ନା, ହଜାରଟା ଜୀବନ ପାଉଛନ୍ତି କି? ଗୋଟିଏ ଜୀବନ ଆସିଛି। ତ ଗୋଟିଏ ବଡ଼ ଏମ୍ ରଖନ୍ତୁ, ତା ପାଖାପାଖି ଆଚିଭ୍ କରନ୍ତୁ, କିନ୍ତୁ କଷ୍ଟ କରନ୍ତୁ କି ଆପଣ ସେ ଏମ୍ଟାକୁ ଆଚିଭ୍ କରିଦେବେ। ଏମ୍ ଉପରକୁ ଆମେ କେବେ ଯାଇପାରନ୍ତିନି, କିନ୍ତୁ ଆମ ଏମ୍ଟାକୁ ଆଚିଭ୍ କରିପାରନ୍ତି, ନହେଲେ ଆମ ଏମ୍ର ପାଖାପାଖି ଆମେ ରହିପାରିବା। ତ ସେଥିପାଇଁ ଆଜି ମେହନତ କରିବା ଦରକାର ଆଉ ଆମର ଗୋଟେ ପ୍ରପର୍ ଏମ୍ ରହିବା ଦରକାର କି ମୋତେ ଏଇ ପାଥ୍ ଦେଇକି ଯିବାର ଅଛି, ଯାହାଫଳରେ କି ମୁଁ ସକ୍ସେସଫୁଲ୍ ହେଇପାରିବି। ଏଇଟା ଜଷ୍ଟ ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।